ଜଗନ୍ନାଥ। ମାତ୍ର ଅଧଘଣ୍ଟାର ଘୂର୍ଣ୍ଣିଝଡ଼ରେ ପୁଣି ଧ୍ୱସ୍ତ ବିଧ୍ୱସ୍ତ ହେଲା କଟକ। ଆପଣମାନେ ଦେଖୁଥିବେ ଏଇ ନ୍ୟୁଜ୍ ଓଡ଼ିଆରେ ଆମେ ଆପଣଙ୍କୁ ଦେଖାଉଛୁ, ଦିନ 3:15 ପର୍ଯ୍ୟନ୍ତ କଟକରେ ତାଣ୍ଡବ ରଚିଛି ଘୂର୍ଣ୍ଣିଝଡ଼। ଘୂର୍ଣ୍ଣିଝଡ଼ ସାଙ୍ଗକୁ ବର୍ଷା ଏବଂ ଘଡ଼ଘଡ଼ ବି ପ୍ରଚୁର ମାତ୍ରାରେ ହୋଇଛି, ଯାହାଫଳରେ କି ପୁଣି ଥରେ ଫନିର 3 ଦିନ ପରେ କଟକରେ ଏ ଅଭାବନୀୟ ଘଟଣା ଘଟିଛି। ଆପଣମାନେ ସିଧାସଳଖ ଏ ନ୍ୟୁଜ୍ ଓଡ଼ିଆରେ ଏକ୍ସକ୍ଲୁଜିଭ୍ରେ ଦେଖୁଥିବେ, ପୁଣି କଟକର ଲୋକମାନଙ୍କ ମଧ୍ୟରେ ଛନକା ପଶିଯାଇଛି। ସମସ୍ତେ କହୁଛନ୍ତି ହେ ଜଗନ୍ନାଥ ଆମକୁ ରକ୍ଷା କରନ୍ତୁ। ଆପଣ ଦେଖିପାରୁଥିବେ କଟକରେ କିପରି ଭାବରେ ତାଣ୍ଡବ ରଚିଛି ଘୂର୍ଣ୍ଣିଝଡ଼। 3 ଦିନ ହେଲାଣି ଫନି ଗଲା, 3 ଦିନ ପରେ ଏଭଳି ତାଣ୍ଡବ କଟକବାସୀଙ୍କ ମେରୁଦଣ୍ଡକୁ ପୁଣି ଭାଙ୍ଗି ଦେଇଛି। ଆପଣମାନେ ଯଦି ଏଭଳି ଖବର ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ଆମ ଏ ନ୍ୟୁଜ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଖବରଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଭଲରେ ଥାଆନ୍ତୁ। ନମସ୍କାର।